কোভিড নাইনটিন চতুর্থ পর্যায়ে পৌঁছিলা পরে কোরাপুট জেলাবাসী সচেতন এবং সফল চিত্র সবুড়ে বিভিন্ন অনুষ্ঠান এবং সরকারি অধিকারী দ্বারা সফল চিত্র দেখা যান আজ বন্দে উৎকল সুর সঙ্গীত

ନାଇଁ ଆମର କୋରାପୁଟ ଜିଲ୍ଲାରେ ଯେଉଁ କରୋନାର ଯେଉଁ ଛବି ରହିଛି ମାତ୍ର ଆଠଟି କେସ୍ ଡିଟେକ୍ଟ ହେଇଛି ତା' ଭିତରୁ ଗୋଟିଏ ତ ଜଣେ ସୁସ୍ଥ ହୋଇକି ଫେରିଛନ୍ତି ବାକି ଜଣେ ତ ଆନ୍ଧ୍ରପ୍ରଦେଶରେ ଆମର ସେଠି ଚିକିତ୍ସିତ ହେଉଛନ୍ତି ତେଣୁ ବାକି ଯେଉଁ ଛଅଟି କେସ୍ ରହିଲା ସେମାନେ କୋଭିଡ଼୍ ହସ୍ପିଟାଲ ଆମର ଯେଉଁ ଜୟପୁର ଅଛି ସେମାନେ ଚିକିତ୍ସିତ ହେଉଛନ୍ତି ଆଉ ତା ବ୍ୟତୀତ ଆଜି ଆଉ କିଛି ଅଧିକ ସଂକ୍ରମଣ ଆସିନି କୌଣସି ରିପୋର୍ଟ ଆସିନାହିଁ ତେଣୁ ମୋଟାମୋଟି କହିବାକୁ ଗଲେ ଏଇ ଯେଉଁ ସଂକ୍ରମଣ ବା ଯେଉଁ ଆପଣ ସଂକ୍ରମିତ ରୋଗୀଙ୍କୁ ଦେଖୁଛନ୍ତି ଏମାନେ ସମସ୍ତେ ହେଉଛନ୍ତି ଆଉଟ୍ସାଇଡ଼ ମାନେ ରିଟର୍ଣ୍ଣ ସେମାନେ ଅଦର ଷ୍ଟେଟ୍ରୁ ଆସିଛନ୍ତି କିନ୍ତୁ ଆମର ସେ ଓଡ଼ିଶାର ସେ ଭାଇ ଭଉଣୀମାନେ ତେଣୁ ଆମେ ସେଥିପାଇଁ କୌଣସି ଭୟଭୀତ ନ ହୋଇ ତାଙ୍କୁ କୌଣସି ପ୍ରକାର ତିରସ୍କାର ବା ଘୃଣା ସୂଚକ ମନୋଭାବ ତାଙ୍କ ପ୍ରତି ପ୍ରଦର୍ଶନ ନକରି ତାଙ୍କୁ ନିଜର ଭାଇ ଭଉଣୀ ହିସାବରେ ଭାବି ସେମାନେ କିଭଳି ସୁସ୍ଥ ହୋଇ ଫେରିବେ ଆମେ ତାଙ୍କର ସେହି ଶୁଭକାମନା କରିବା जिल्ला को जग्गा आज व्यवस्था बन्दे बन्दी जन व्यवस्था आदि कहाँ देवमाली पर्वती व्यवस्था गरा किन सब व्यवस्था गराइला को प्रकार व्यवस्था सचेतन र दूरता बजार र गहडिडिएको नै तिमी व्यवस्था थिला सर अन्यवर आज जो आह्वान दिन्छोनाोद्धा म त्याग तांकर जो निष्ठा जो ଆତ୍ମସ୍ୱର୍ଗ ବା ବଳିଦାନ ବା ସବୁ ଆମେ ସମ୍ମାନ ଜଣାଇବା ପାଇଁ ଆଜି ବନ୍ଦେ ଉତ୍କଳ ଜନନୀ ଆଜି ଆମର ସମଗ୍ର ପୁରପଲ୍ଲୀରେ ଏବଂ ଆଇକନିକ୍ ପ୍ଲେସ୍ରେ ସବୁ ଅଫିସରେ ଏବଂ ଯେଉଁଗୁଡ଼ା ସବୁ ରେପୁଟେଡ଼୍ ସ୍କୋୟାର ସେଠାରେ ପାଳନ କରିବା ଆମେ ସେହିକ୍ରମରେ ଆଜି ଆମେ କଲେକ୍ଟରେଟରେ ଏଇ ପ୍ରାଙ୍ଗଣରେ ଆଜି ଠିଆ ଏଠି ବି ପାଳନ କରିଥିଲୁ ଆଜି ତାଙ୍କର ଆରକ୍ଷୀ ବାହିନୀ ମଧ୍ୟ ତାଙ୍କର ପୋଲିସ ଲାଇନ୍ରେ ତାଙ୍କର ପାଳନ କରିଛନ୍ତି ଆମର ଆଇକନିକ୍ ପ୍ଲେସ୍ ହିସାବରେ ସାବର ଶ୍ରୀକ୍ଷେତ୍ର ଶ୍ରୀଜଗନ୍ନାଥଙ୍କ ସାମ୍ନାରେ ସେଠି ମଧ୍ୟ ଆମେ ପାଳନ କରୁଛୁ ଏଇ କୋରାପୁଟରେ ତା ବ୍ୟତୀତ ଆମର ସବୁଠୁ ୱାନ୍ ଆଣ୍ଡ ୟୁନିକ୍ ଯେଉଁଟାକି ଦ ଏଭରେଷ୍ଟ ଅଫ୍ ଓଡ଼ିଶା ଦ୍ୟାଟ୍ ଇଜ୍ ଦେଓମାଳି ଆଜି ଆମେ ଦେଓମାଳିରେ ସ୍ୱତନ୍ତ୍ର ଭାବରେ ତାକୁ ଆଜି ପାଳନ କରୁଛୁ ଆମେ କରୋନା ଯୋଦ୍ଧାର ସବୁ ବର୍ଗର ମାନେ ଯେଉଁ ପ୍ରତିନିଧିତ୍ୱ ଯେଉଁମାନେ କରୁଛନ୍ତି ଯେଉଁମାନେ ଏଥିରେ ଇନଭଲଭ ହୋଇଛନ୍ତି ଯେଉଁମାନେ ସଂଗ୍ରାମ ଜାରି ରଖିଛନ୍ତି ତାଙ୍କୁ ସବୁ ଆମେ ଦେଓମାଳିର ସେ ସୁଚ୍ଚ ଯେଉଁ ତୁଙ୍ଗ ଶିଖର ସେଠିକୁ ନେଉଛୁ ଏବଂ ସେଠି ମଧ୍ୟ ସେହି ପାଞ୍ଚଟା ତିରିଶରେ ବନ୍ଦେ ଉତ୍କଳ ଜନନୀ ସେମାନେ ଆଜି ଗାଇ ସମସ୍ତେ ଏକତା ଏବଂ ନିଷ୍ଠାର ପରାକାଷ୍ଠା ଦେଖାଇଛନ୍ତି ତେଣୁ ମୁଁ ଭାବୁଛି ଆମେ କୋରାପୁଟରେ ଆଜି যে সুনাবেড়া স্কোয়ার শেমিগুড়া স্কোয়ার কোরাপুটর জগন্নাথ মন্দির কলেকটোরেট আমার জয়পুরে এবং বরিগোমা স্কোয়ার কোটপাড় স্কোয়ার এবং যেতে টিএমসি কোভিড হসপিটাল সবুঠ ঠিক পাঁচটা তিরিশ মিনিট্রে পা দূরত্ব বা সোশিয়াল ডিষ্টা বজায় রক্ষি সমস্ত মাক ওয়ে করছেন এবং সবু করোনার সমস্ত নিয়মকে মানি আমি একটু ঠিক সময় আজ আমি যে মা্যমন্ত্রী নির্দেশক কার্যাতি যা আমি দেখ জেলাপাল মুহূর্তে সিধা সুযি আমি শুনে থাকলে যেহেতু প্রতিকার রাখি বিভিন্ন বিভিন্ন দিগর যদি কেমন যে কোভিড নাইনটিন নিয়োজিত অনেক সরকারি কথা কহা না বেসরকারি কথা কহা বিভিন্ন যেহেতু দিগর সমস্ত যেহেতু সহযোগ এবং সহায়তা আছে তাকে নিয়ে যে বর্তমান চিত্র সব সফল হয়েক আসছে যেমন কি পুণ পরবর্তী মুহূর্তে কোরাপুট জেলার পজিটিভ চিহ্ন যেমন আসবে না তাকে নিয়ে সমস্ত দায়িত্ব অ এবং কোভিড নাইনটিন যোদ্ধা যেমন আছেন সে সম্মানিত করা এবং উৎসাহ করার চিত্র আমি সিধা সবু দেখলে কোরাপুটর সন্তোষ বংশ গোপাল পাড়ের রিপোর্ট দারকৃষ্ঠ ডটিন